ଆୟୁଷ୍ମାନ ଭବର ଦ୍ୱିତୀୟ ଦିବସରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରମାନଙ୍କରେ ସାପ୍ତାହିକ ସ୍ୱାସ୍ଥ୍ୟ ମେଳା ପାଳିତ। ନମସ୍କାର, ମୁଁ ଚିନ୍ମୟୀ। ଆପଣ ଦେଖୁଛନ୍ତି ଗରିବ ସ୍ୱର, ଜନତାର ସ୍ୱର। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ତିନୋଟି ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ସହିତ 20ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭବର ଦ୍ୱିତୀୟ ଦିବସରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସାପ୍ତାହିକ ସ୍ୱାସ୍ଥ୍ୟ ମେଳା ପାଳିତ ହୋଇଯାଇଛି। ସମସ୍ତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ପ୍ରଥମେ ନିମୋନିଆ ହେବାର କାରଣ ଏବଂ ତାହାର ନିରାକରଣ ଉପରେ ସଚେତନ କରାଯାଇଥିଲା। ତାପରେ ପରେ ଗ୍ୟାଷ୍ଟ୍ରିକ୍ ସମସ୍ୟାର କାରଣ ଏବଂ ନିରାକରଣ ଉପରେ ଆଧାରିତ ଥିବା ଆସନ ଓ ପ୍ରାଣାୟାମ ଯୋଗ ଶିକ୍ଷକଙ୍କ ଦ୍ୱାରା ଅଭ୍ୟାସ କରାଯାଇଥିଲା। ଆଜି ଏହି ସ୍ୱାସ୍ଥ୍ୟ ମେଳାରେ ଆଭା କାର୍ଡ, କଫ ନମୁନା ସଂଗ୍ରହ, ଅନଲାଇନ୍ ମାଧ୍ୟମରେ ଇ ସଞ୍ଜୀବନୀ ସେବା, ମୋତିଆବିନ୍ଦୁକୁ ତଦାରଖ, ନିଜେ ସଫାସୁତୁରା ସହିତ ଅନ୍ୟକୁ ସଫାସୁତୁରା ରଖିବା, ଡେଙ୍ଗୁ ପାଇଁ ନମୁନା ସଂଗ୍ରହ କରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଯକ୍ଷ୍ମା ରୋଗ ପାଇଁ ନମୁନା ସଂଗ୍ରହ, ଫାଇଲେରିଆ ଏବଂ ଗୋଦର ଗୋଡ଼, ଯେଉଁମାନଙ୍କର ଗୋଡ଼ ଅଧିକରୁ ଅଧିକ କିଛି ବର୍ଷ ପୂର୍ବରୁ ଫୁଲିଯାଇ ଭଲ ନ ହୋଇଥିବା ରୋଗୀଙ୍କୁ ଗୋଦର ଗୋଡ଼ ବୋଲି କୁହାଯାଏ, ସେମାନଙ୍କର ଗୋଡ଼କୁ ସଫା କରିବା ପାଇଁ ଆଶାକର୍ମୀମାନଙ୍କ ଦ୍ୱାରା ଫାଇଲେରିଆ ବା ଗୋଦର ଗୋଡ଼ ରୋଗୀମାନଙ୍କ ଗୋଡ଼କୁ ଟାୱେଲ ବ୍ୟବହାର କରି ଧୁଆଯାଇଥିଲା। ସାତଟି ଉପାୟରେ ହାତ ଧୋଇବା ପ୍ରଣାଳୀକୁ ପାଳନ କରି ହାତ ଧୁଆଯାଇଥିଲା। ଆଶାକର୍ମୀଙ୍କ ମୁଖରୁ ବର୍ଣ୍ଣନା ହୋଇଥିଲା। ହାତ ଧୋଇବା ଉପରେ କହିଥିଲେ ଯେ ଖାଇବା ଆଗରୁ ଡାହାଣ ହାତ ଓ ପାଇଖାନା ପରେ ବାମ ହାତକୁ ସାବୁନରେ ସଫା କରିବାକୁ ମନ ଧ୍ୟାନରେ ରଖିବେ। ତାପରେ ପରେ ପରିବେଶକୁ ସଫାସୁତୁରା ରଖିବା ନିମନ୍ତେ ସ୍ୱଚ୍ଛତା ପଖୱାଡ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ପାରିବାସୁଦରପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରିଣୀ ଭାଗ୍ୟଶ୍ରୀ ମ୍ୟାଡାମଙ୍କ ସହିତ ଆଶାକର୍ମୀମାନଙ୍କୁ ନେଇ ଆଠଟି ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ତାପରେ ପରେ ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯିବା ସଙ୍ଗେ ସଙ୍ଗେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ସମସ୍ତ ସିଏଚ୍ଓ ମ୍ୟାଡାମମାନଙ୍କୁ ଆୟୁଷ୍ମତୀ ଭବ ଏବଂ ସମସ୍ତ ସିଏଚ୍ଓ ସାର୍ମାନଙ୍କୁ ଆୟୁଷ୍ମାନ ଭବ ବୋଲି କରି ଆଶୀର୍ବାଦ ଦେଇଥିଲେ।